ସାଇବର ମୁହାଁ ସାଇବର ଅପରାଧ ଗ୍ରାଫ ପଢୁଛି ମାମଲା କମୁଛି ତଦନ୍ତ ଅପରାଧୀଙ୍କ ଟ୍ରାକ୍ର ଟେର୍ ପାଉନି ପୋଲିସ ରାଜଧାନୀରୁ ଲୁଟିଲେଣି 3.5 କୋଟିରୁ ଅଧିକ ଟଙ୍କା ଲଗାମ ଛଡ଼ା ସାଇବର ଅପରାଧ ବେଫିକର ସାଇବର ଅପରାଧୀ ଲୋକଙ୍କ ଆକାଉଣ୍ଟରୁ ଗାଏବ ହେଉଛି ଆଖି ପିଛୁଳାକେ କୋଟି କୋଟି ଟଙ୍କା 3 ମାସରେ ରାଜଧାନୀରୁ ଲୁଟିଲେଣି 3.5 କୋଟିରୁ ଅଧିକ ଟଙ୍କା ପୂର୍ବ ବର୍ଷ ରାଜଧାନୀରେ ପ୍ରାୟ 3050 ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ 3 ମାସରେ ରୁଜୁ ହେଲାଣି 850ରୁ ଅଧିକ ମାମଲା ସାଇବର ଠକଙ୍କୁ ଚେକ୍ ଦେବା ପାଇଁ ଓଡ଼ିଶା ପୋଲିସର ତାଲିମପ୍ରାପ୍ତ ସ୍ୱତନ୍ତ୍ର ସାଇବର ଓ ଅପରାଧ ଶାଖା କାମ କରୁଥିବା ବେଳେ ସାଇବର ଠକେଇର ଟ୍ରାକ୍ ରେକର୍ଡ କିନ୍ତୁ ଉପରମୁହାଁ ଗତବର୍ଷ ରାଜଧାନୀରୁ ପ୍ରାୟ ସାଇବର ଠକ 8 କୋଟିରୁ ଅଧିକ ଟଙ୍କା ଗାଏବ କରିଥିବା ବେଳେ ଚଳିତ ବର୍ଷ ଗାଏବ ହେଲାଣି 3.62 କୋଟିରୁ ଅଧିକ ଟଙ୍କା ସାଇବର କ୍ରାଇମ୍ ଦିନକୁ ଦିନ ବହୁଳ ଭାବରେ ବଢ଼ି ଚାଲିଛି ଦେଖନ୍ତୁ ଆର ବର୍ଷ ଆରାଉଣ୍ଡ 8 କୋଟି ଟଙ୍କାର ସାଇବର ଫ୍ରଡ୍ ହେଇଥିଲା ଏଇ 3 ମାସ ଭିତରେ ଏଇ ବର୍ଷ ଆରାଉଣ୍ଡ 3 କୋଟି ହେଇସାରିଲାଣି ମାନେ ଆର ବର୍ଷକୁ ବି ଏଇ ଏଇଥର ଯେଉଁ ସାଇବର ଫ୍ରଡ୍ ହେଉଛି କ୍ରସ୍ କରିକି ଯିବ ଆଉ ଯେଉଁ ଏମିତି ଯେଉଁ ରେକର୍ଡ଼ ହେଉଛି ସେଥିରେ ଦେଖନ୍ତୁ ଆପଣଙ୍କୁ ପ୍ରାୟ ମେଜରିଟି ହେଉଛି ଫ୍ରଡ୍ UPI ମେଥଡ୍ ଥ୍ରୁରେ ସଚେତନ ଓ ସତର୍କତା ପରେ ବି ବଢ଼ୁଛି ସାଇବର ଠକେଇ ଆଜି ବି ସକ୍ରିୟ ସାଇବର ଅପରାଧୀ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ସହ UPI ବ୍ୟବହାର ବଢ଼ୁଥିବା ବେଳେ ଏଥିପାଇଁ ଅଧିକାଂଶ ସାଇବର ଠକେଇ ହେଉଥିବା କଥା କହିଛନ୍ତି ସାଇବର ଏକ୍ସପର୍ଟ ସାଧାରଣ ଲୋକେ ଅଧିକ ସଚେତନ ହେବା ସହ ପୋଲିସ ସାଇବର ଓ ଅର୍ଥନୈତିକ ଅପରାଧ ଶାଖା ଆହୁରି ସକ୍ରିୟ ହେବା ଆବଶ୍ୟକ ଅଛି ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ଆମେ UPI ମେଥଡ଼ରେ କ'ଣ ହେଉଛି ନା ଲୋକମାନେ ଆକ୍ଚୁଆଲି ଆମେ ଏତେ ପ୍ରୋଗ୍ରାମ କରୁଛନ୍ତି ଏତେ ସାଇବର ଆୱାରନେସ୍ର ପ୍ରୋଗ୍ରାମ କରୁଛନ୍ତି ରେଗୁଲାର ପ୍ରତି ସପ୍ତାହ ବି ହେଉଛି ତଥାପି ଲୋକମାନେ ଏଇଟା ଦେଖୁନାହାନ୍ତି ଏଇଟା ଯଦି ଆପଣ ଆଟଲିଷ୍ଟ ଗୋଟେ କେଉଁ ପେପର ପଢ଼ନ୍ତେ କିମ୍ବା ନ୍ୟୁଜ୍ ପେପରମାନଙ୍କର ଯେଉଁ ୱେବ୍ ଏଡ଼ିସନ୍ ଆସୁଛି ବା ଇ ପେପର ପଢ଼ନ୍ତେ କିମ୍ବା ଗୋଟେ କେଉଁ TV ଚ୍ୟାନେଲର ଯଦି ଆପଣ ସବସ୍କ୍ରାଇବ୍ କରନ୍ତେ ତାଙ୍କର ଫେସବୁକ୍ କି ୟୁଟ୍ୟୁବ୍ ତାହେଲେ ଏତେ ଅସୁବିଧା ହୁଅନ୍ତାନି ଲୋକ ସମସ୍ତେ ଆପଣ ଅପଡ଼େଟ୍ ହେଇକି ଥାଆନ୍ତେ କେଉଁ କେଉଁ ପ୍ରକାର ସାଇବର ଫ୍ରଡ୍ ଆସୁଛି ନୂଆ ନୂଆ ଆଉ ତା'ର ସଲ୍ୟୁସନ୍ କ'ଣ ଆମକୁ ନିଜେ ଏଇସବୁ ସାଇବର ଫ୍ରଡ୍ ପାଇଁ ଗୋଟେ ସଲ୍ୟୁସନ୍ ହେଲା ଆୱେର୍ନେସ୍ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷର ସାଇବର ଠକେଇ ପରିମାଣ ଦେଖିଲେ ଆଗକୁ ଏହା 50%ରୁ ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି କେବଳ ସାଧାରଣ ଲୋକ ନୁହନ୍ତି ପୋଲିସ କର୍ମଚାରୀ ବି ଅଧିକାଂଶ ସମୟରେ ଏହି ଠକେଇର ଶିକାର ହେଉଛନ୍ତି ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍